ରାଜ୍ୟ ତଥା କେନ୍ଦ୍ରର ଅର୍ଥନୀତିକୁ ସୁଦୃଢ଼ କରୁଥିବା କେନ୍ଦୁଝର ଜିଲ୍ଲା ଭଳି କୁବେରପୁରୀ ଏବେ ଚିର ଅବହେଳିତ। ବହୁଦିନରୁ କେନ୍ଦୁଝର ଜିଲ୍ଲାବାସୀ ସ୍ୱପ୍ନ ଦେଖୁଥିବା ବୃହତ ଇସ୍ପାତ ଶିଳ୍ପର ପ୍ରତିଷ୍ଠା ଶେଷରେ ପାଣିର ଗାରସଦୃଶ ପାଲଟିଛି। ଏହାକୁ ନେଇ ବିଜେପି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଥିଲେ ଯୁବ ବିଜେପି ଓ କେନ୍ଦୁଝର ଜିଲ୍ଲାବାସୀ। ମୁଖ୍ୟ ଦାବି ଥିବା ବୃହତ ଇସ୍ପାତ ଶିଳ୍ପକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି, ହେଲେ ଏହି ଦାବିକୁ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। କେନ୍ଦ୍ରାପଡ଼ାରେ ଘୋଷଣା ହେଲା ପରେ କେନ୍ଦୁଝରବାସୀଙ୍କର ରିଆକ୍ସନ୍ ଦେଖିବାକୁ ମିଳିଲାଣି। ଆମେମାନେ ନିଶ୍ଚିତ ରୂପେ କେନ୍ଦୁଝରବାସୀ ଆପଣମାନଙ୍କୁ ମାଧ୍ୟମରେ ଏବଂ ଆପଣମାନଙ୍କର ସାହାଯ୍ୟ ଲୋଡ଼ିକିନି ଆଗାମୀ ଦିନରେ କେନ୍ଦୁଝରରେ ଏକ ବୃହତ୍ତର ଆନ୍ଦୋଳନ ହେବ। ଦରକାର ପଡ଼ିଲେ କେନ୍ଦୁଝରର ଚକଅଖ ବନ୍ଦ କରାଯିବ ଏବଂ ଅର୍ଥନୈତିକ ମଧ୍ୟ ଅବରୋଧ କରାଯିବ, ଏଥିରେ ରାଜ୍ୟ ସରକାରକୁ ଦୋହଲାଇ ଦିଆଯିବ। କେନ୍ଦୁଝର ଜିଲ୍ଲାରୁ କୋଟି କୋଟି ଟଙ୍କାର ଲୁହାପଥର ପରିବହନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହୋଇପାରୁଛି। ତେବେ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କାହିଁକି ହେବନି ବୋଲି ପ୍ରଶ୍ନ କରିଥିଲେ ଏମାନେ। ଏସବୁ ପ୍ରଶ୍ନ ସହ କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ନେଇ ଗର୍ଜିଛି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଏହାସହ ଜିଲ୍ଲାରେ କାରଖାନା ନ ହୋଇପାରିବା ପାଇଁ ବିଜେଡ଼ିର 6 ଜଣ ସାଂସଦ ଏବଂ ବିଧାୟକଙ୍କୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଆଜି ବିକ୍ଷୋଭ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ଡିମାଣ୍ଡରେ ଯେଉଁ ଆର୍ସେନାଲ୍ ମିତଲ ପ୍ରତିଶ୍ରୁତି ଦେଇଥିଲା, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମ ଅଞ୍ଚଳରେ ଗୋଟେ ହେବ ଏବଂ ପାଟନାରେ ବି ପ୍ରସ୍ତାବିତ ଥିଲା, କିନ୍ତୁ ଆଜି ଅଲଗା ଜାଗାରେ ହେଉଛି, ତାକୁ ଆମର ବିରୋଧ ନାହିଁ, କିନ୍ତୁ ପ୍ରଥମେ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, କାହିଁକିନା କେଉଁଝର ଟୋଟାଲ୍ ରାଜସ୍ୱ ଯୋଗାଉଛି ଓଡ଼ିଶାକୁ, ତେଣୁ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, ଏଇଟା ଆମ ଡିମାଣ୍ଡ। ଆଜି କେଉଁଝର ଜିଲ୍ଲାର କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ନେଉଥିବା ବେଳେ ଆଜି କେଉଁଝର ଜିଲ୍ଲାପତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଦୀର୍ଘ ଦିନରୁ 2016 କେଉଁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ରତିଷ୍ଠା ଦାବିରେ ଘୋଷଣା ମଧ୍ୟ ରାଜ୍ୟ ସରକାର ବିଗତ ଦିନରେ କରିଥିଲେ, ତାକୁ ଆଜି ଫୁଲଫିଲ୍ ନ କରି ଆଜି କେଉଁଝର ଜିଲ୍ଲାକୁ ବାରମ୍ବାର ଆଜି ପ୍ରତ୍ୟାଘାତ କରୁଛନ୍ତି, କୋଠାରଘାତ କରୁଛନ୍ତି। କେଉଁଝରିଆ ହିସାବରେ ଆଜି ବାଧୁଛି ଆମକୁ ଯେ କେଉଁଝର ଜିଲ୍ଲାରେ ଆଜି ମେଗା ଷ୍ଟିଲ୍ ପ୍ରତିଷ୍ଠା ଦାବି ହଉ। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।